ଏହି ଆତ୍ମାକୁ ଉପଲବ୍ଧି କରିବାକୁ ସର୍ବଦା ତତ୍ପର ହୁଅ। ପ୍ରାଣପଣେ ଯତ୍ନ କର। ଆତ୍ମଜ୍ଞାନ ଅପେକ୍ଷା ଶ୍ରେଷ୍ଠ ବସ୍ତୁ ଆଉ କିଛି ନାହିଁ। ଆତ୍ମାକୁ ଅନ୍ତରରେ ଅନ୍ୱେଷଣ କର, ବାହାରେ ନୁହେଁ। ଆତ୍ମତତ୍ତ୍ୱ ଜାଣିବା ଲାଗି ଯଦି ଯମମୋହକୁ ବି ଯିବାକୁ ପଡ଼େ, ତଥାପି ସେହି ଚେଷ୍ଟାରୁ ବିରତ ହୁଅ ନାହିଁ। ଯେତେ ବାଧା ବିପତ୍ତି ଆସୁ ପଛକେ ସତ୍ୟ ଲାଭ କରିବାକୁ ହେବ। ଆତ୍ମଜ୍ଞାନ ଲାଭ କରିବି ହିଁ କରିବି, ଏହିପରି ଦୃଢ଼ ସଂକଳ୍ପ ରଖିବାକୁ ହେବ। ଆତ୍ମତତ୍ତ୍ୱ ଜାଣିବା ଲାଗି ଏହି ଜନ୍ମ ମରଣ ପ୍ରହେଳିକାର ଯଥାର୍ଥ ମୀମାଂସା ଲାଗି ଅଧ୍ୟବସାୟ ଓ ମନର ଐକାନ୍ତିକତା ପ୍ରୟୋଜନ। କେବେ ହେଲେ ଭୟ କର ନାହିଁ। ଯମମୋହକୁ ଗଲେ ଯଦି ସତ୍ୟ ଲାଭ ହୁଏ, ତାହାହେଲେ ନିର୍ଭୀକ ଭାବରେ ପାର ହେବା ପାଇଁ ଭୟଶୂନ୍ୟ ହେବାକୁ ହେବ। ମା, ବାପା, ଭାଇ, ବନ୍ଧୁ, ସ୍ତ୍ରୀ, ପୁତ୍ର ରହନ୍ତୁ ବା ନ ରହନ୍ତୁ, ଏହି ଦେହ ରହୁ ବା ଯାଉ, କେବେ ହେଲେ ପଛକୁ ଚାହିଁବି ନାହିଁ। କେବେ ହେଲେ ସତ୍ୟ ସଂକଳ୍ପରୁ ଟଳିବି ନାହିଁ। ଏହିପରି ସମସ୍ତ ବସ୍ତୁକୁ ଉପେକ୍ଷା କରି ଏହି ଦୃଢ଼ ସଂକଳ୍ପ ଘେନି ଏକାଗ୍ର ମନରେ ଅଗ୍ରସର ହୁଅ। ଏହାର ନାମ ପୁରସ୍କାର। ପୁରସ୍କାର ସମ୍ପନ୍ନ ବ୍ୟକ୍ତି ହିଁ ସତ୍ୟ ବସ୍ତୁ ଲାଭ କରିପାରନ୍ତି।